ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣ ସମ୍ରାଜ ୱେଲକମ୍ କରୁଛି ଆମ ଚ୍ୟାନେଲ୍ ସୁମିତ୍ରା ବ୍ଲଗ୍ସକୁ। ତ ଆଜିର ଏକ ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେର ତ ଟାଇମ୍ ଆସିକି ହେଇଗଲାଣି ସେଇ 10:30 କି 11 ପାଖାପାଖି, ଆଉ ମୁଁ ଅଫିସ୍ରୁ ଆସିଲି। ଅଫିସ୍ରୁ ଆସିସାରିକି ତାପରେ ଆପଣମାନଙ୍କୁ ଯେମିତି କହିଥିଲି କି ଶୁଙ୍କର ତ ଯାହା ବି ରାତିରେ ସେଦିନ ପେନ୍ ଗଲା, ତ ତାପରେ ଡକ୍ଟରଙ୍କୁ ମୁଁ କଲ୍ କରିଥିଲି। ତ ଡକ୍ଟର ଆଜି ଡକେଇଛନ୍ତି ମାନେ ଇଶୁଙ୍କୁ ଚେକଅପ୍ କରିବା ପାଇଁ। ତ ଦେଖିବି କ'ଣ ଠିକ୍ଠାକ୍ ଥିବ ତାହେଲେ ପଳେଇ ଆସିବା। ଯଦି ଡକ୍ଟରଙ୍କୁ ଆମେ ମାନେ ଡକ୍ଟର ଯଦି ରେକମେଣ୍ଡ କରିବେ କି ନା ଡେଲିଭରି କରିଦେବା ଦେନ୍ କ'ଣ, ତାପରେ ଆମର ମାନେ ନ୍ୟୁ ମେମ୍ବରକୁ ନେଇକି ଆସିବ। ତ ସେଇଟା ତ ଏପର୍ଯ୍ୟନ୍ତ ଡିସାଇଡ଼ ହେଇନାହିଁ, ବାକି ମୁଁ ବି ରେଡ଼ି ହେଇସାରିଲିଣି। ସେପଟେ ତଳେ ବାପା ବୋଉ ମେବି ଯିବେ, ଆଉ ଏପଟେ ଆମର ମ୍ୟାଡ଼ାମ୍ ତ ଆମର ରେଡ଼ି ହେଉଛନ୍ତି, ସବୁବେଳେ ପଛରେ ଆସନ୍ତି ଆପଣମାନେ ଜାଣନ୍ତି। ତ ଭିଡ଼ିଓ କିଛି ଷ୍ଟାର୍ଟିଂ ହେଉଛି ଆମ ସିଡ଼ିରୁ, ଆଉ ତ ଦେଖିବା କ'ଣ ହେଉଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ଚାଲିଛି, ଆଉ ଆଜି ଡେଲିଭରି ହେବ କି କେବେ ହେବ, ଆଉ ଯଦି ବି ଡେଲିଭରି ଆଜି ନ ହୁଏ ତ କେବେ ହେବ, ଡେଟ୍ କେଉଁ ଦିନ କହୁଛନ୍ତି ଡକ୍ଟର, ଦେଖିବା ସେଟା ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଯେହେତୁ ଖରାପ ହେଇଗଲାଣି ତ ଡେରି ନ କରିକି ଯିବା ଆଉ। ତ ଏଠି କିଛି ଆମର ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି, ଆଉ ବ୍ୟାଗ୍ ଦେଇକି ଯାଉଛନ୍ତି ସ୍କୁଲ ପଢ଼ିବା ପାଇଁ ପଳେଇଛି। ଆଉ କିଛି ଆଉ ଅନ୍ୟ ଅଛି ନା ଖୁସି ହେବ ହେଲା ଡକ୍ଟର କାନ୍ଦ କିଛି ନାହିଁ ବେକ କଥା ପାଇଁ ନା କାନ୍ଦନି ବୁଝିଲୁ କାନ୍ଦନି, ଯାହା ଦେଖାଯିବ। ଆଉ ଆଜି ବି ଯଦି ହେବାର ଥିବ ହେଇଯିବ, ଯଦି ଆଜି ନ ହେବ ପୁଣି ଏଇ ଭିତରେ ହିଁ ଆମର ହେବାର ଅଛି। ତେଣୁ ଦେଖିବା କ'ଣ ହେଉଛି ଏଇଟା ଡକ୍ଟର ପାଖକୁ ଗଲା ପରେ, ତ ସେଥିପାଇଁ ତୁମେ ଓରେଡ଼ୁ ଗନି ବିଲକୁଲ ଭଗବାନ ଡାକ ଯାହା ହେବ ଭଲ ରହିବ। ତ ସ୍ମାଇଲ୍ କର, ସ୍ମାଇଲ୍ ବାସ୍, ଅଲୱେଜ୍ ବି ପଜିଟିଭ୍ ହେଲା। ଆସ ଠିକ୍ ଅଛି, ଆସ ମୁଁ ନେଇ ଆସିଲି ଫାଇଲ୍ଟା, ମୁଁ ନେଇକି ଆସିବ ୱାଟର୍ ବଟଲ୍ଟା ନେଇ ଆସିବ, ମାନେ ଗୁଲରକୁ କୁହ ନେଇ ଆସିବ ହେଲା। ମୁଁ ଯାଉଛି ତଳକୁ ଦେଖିକି ଆସିବ ଗୋଡ଼ ହାତ ଧରିକି ହେଲା, ମୁଁ ଟିକେ ତଳେ ଦେଖି ଆସ ମାରିଲି କି ନାହିଁ। ତ ଏଇଠି ଆପଣମାନେ କିଛି ଦେଖିପାରୁଥିବେ ଯାହା ବି ଏଇଠି ଡେକୋରେସନ୍ ଥିଲା ପୁରାପୁରି ସଫାସଫି ହେଇଯାଇଛି, ଆଉ ମୁଁ ଯାଉଛି। ତ ଏଇ ଯେଉଁ ଆମର ପାଇପ୍ ମାଇପ୍ ବଗେରା ପଡ଼ିଥିଲା ସେଗୁଡ଼ା ଆକ୍ଚୁଆଲି ପାଣି ମାନେ ଠିକ୍ସେ ପାସ୍ କରେନି, ତ ଆଉ ଥରେ ସେଗୁଡ଼ାକୁ ଖୋଳା ଚାଲିଛି। ତା'ପରେ ଏଇଭଳିଆ ସିମେଣ୍ଟର ଯେମିତିକା ଚାଲିଛି କାମ, ସିମେଣ୍ଟର ହେବ ଇଏଟା ଏଇଟା ଯେଉଁ କେନାଲ୍ଟା ହେବ, ତ ଅଲରେଡ଼ି ଆମର କାମ ଚାଲିଛି। ଆଉ ତୁମେ ଯାଅ କାର୍ରେ ଯାଅ ହେଲା, କାର୍ରେ ଯାଅ ଯଦି ଡକ୍ଟର ଏବେ ଥିବେ, କାରଣ ଡକ୍ଟର ଏବେ ତ ହେଇଗଲାଣି ଟାଇମ୍ ଅଛି, ଯଦି ଏବେ ଦେଖେଇଦେବା ତ ଦେଖେଇଦେବା, ନହେଲେ ପୁଣି 4:00 ଦେଖିବ ଆଉ। ମୁଁ ତୁମେ ସ୍କୁଟି ନେଇକି ଯାଉଛୁ ହେଲା, ତୁମେ ନା କାର୍ରେ ଯାଅ। ତ ଅଲଗା ପ୍ରକାରର ଖରା କରିସାରିଛି, ଆଉ ସେମାନେ ବାହାରିଗଲେ କାର୍ରେ, ଆଉ ଯଦି ଏବେ ଯଦି ଡକ୍ଟର ଆକ୍ଚୁଆଲି ଯେଉଁ ଟାଇମିଂରେ ମୋତେ କହିଥିଲେ ସେ ଟାଇମ୍ ଆକ୍ଚୁଆଲି କ୍ରସ୍ କରିଗଲାଣି, ତ ଯଦି ଥିବେ ତ ଏବେ ଚେକଅପ୍ କରିଦେବା, ନହେଲେ ପୁଣି 3:30-4 ବେଳେ ଟାଇମ୍ରେ ସେଠିକି ଏଠି ଥିବା, ପୁଣି ଡକ୍ଟରଙ୍କୁ ଦେଖା କରିକି ଆସିବୁ ଆଉ। ତ ଚାଲନ୍ତୁ ଡେରି ନ କରିକି, ମୁଁ ବି ବାହାରିଛି ତାଙ୍କ ପଛେ ପଛେ ଆଉ। ରେଡ଼ି ରେଡ଼ି ଆଇ ତ ନେବ ତ ଫାଇନାଲି ଆମେ ଡକ୍ଟର ଦେଖିକି ଆସିସାରିଲୁ, ଆଉ ଖୁସିର କଥା ଏଇଆ କି କିନ୍ତୁ ମ୍ୟାଡ଼ାମ୍ ଆମର କାନ୍ଦୁଛନ୍ତି,
ବାକି ମ୍ୟାଡ଼ାମ୍ କହିଛନ୍ତି କି ଆଜି ଇଭିନିଂ ସୁଦ୍ଧା ଆମର ଡେଲିଭରି କରିବା ପାଇଁ, କାରଣ ଏବେ କହିଲେ ହସ୍ପିଟାଲ ଯାଇକି ଆଡ଼ମିସନ୍ ହୋଇଯିବା ପାଇଁ, ଆଉ ମ୍ୟାଡ଼ାମ୍ ଯାଇକି 4:30 ସୁଦ୍ଧା ପହଞ୍ଚିବେ। ତ ଆଉ ଗୋଟେ ପିଲାର ଦେଖନ୍ତୁ, ସେଥିରେ କହୁଛି ମୁଁ କୋଲ୍ଡ କଫି ପିଇଯାନ୍ତି, ଯିବା ରେଡ଼ି ତ ହେଲା, ଆଉ ଅପେକ୍ଷାର ଅନ୍ତ ଘଟିବ। ଆଉ ଚାଲନ୍ତୁ ଡେରି ନକରିକି ଏବେ ଯିବା ହସ୍ପିଟାଲ ଭିତରୁ, ଆଉ ଗୋଟେ ଭଲ ରୁମ୍ ନେଇକି ଆଡ଼ମିଟ୍ ହେଇଯିବା। ଆଉ ମୁଁ ବି ତମେ ବି ଆଡ଼ମିଟ୍ ହେବ, ମୁଁ ବି ଆଡ଼ମିଟ୍ ହେବ। ତ ଫାଇନାଲି ଏଠି କାନାଙ୍କ କୃପାରୁ ଆମେ ଆସି ରୁମ୍ରେ ଅଲରେଡ଼ି ପହଞ୍ଚିଛୁ, ଆଉ ମ୍ୟାଡ଼ାମ୍ ଆମର ଆଡ଼ମିଟ୍ ହେଇକି ଦେଖିପାରୁଥିଲେ ବଚ୍ଚା ସଙ୍ଗମିତ୍ରା ମ୍ୟାମ୍ରୁ ଏଥର ସଙ୍ଗମିତ୍ରା ମମ୍ ହେଇଯିବ, ହେଲା ବୁଝିଲ। ଏଇଟା ମୋ ଜୀବନଟା, ମୋ ବାବୁ କେଇବେଳେ ମୁଁ କେଇବେଳେ କିଛି କଷ୍ଟ ଦେଇ ନାହିଁ କି ଦେମିନି, ବାକି ଆଜି ମୋ ଏବସେଣ୍ଟରେ ସେଠି କଷ୍ଟ ପାଇବ। ମୋ କଥା ଶୁଣ, ବି ପଜିଟିଭ, ମେଡ଼ିସିନ ଦିଆଯିବ, କିଛି ବି ହେବନି, ମୁଁ ଅଛି ସେଇଠି ଗେଟ୍ ସାମ୍ନାରେ ହିଁ ରହିବି, ବୁଝିପାରିଲ। ଖାଆନ୍ତୁନି, ଆରାମସେ ଟିକେ ରେଷ୍ଟ କର, ପୁରା ଚିଲ୍ ରୁହ ହେଲା। ମ୍ୟାଡ଼ାମ୍ ଆସିବେ ତୁମ ମାନେ ତୁମ କଥା ଅନୁଯାୟୀ, ମୁଁ ମ୍ୟାଡ଼ାମ୍କୁ ଫୋର୍ସ କରିକି, ମ୍ୟାଡ଼ାମ୍ ହିଁ ତୁମର ଯାହା ବି କିଛି ଡେଲିଭରି ବଗେରା ତୁମ ମ୍ୟାଡ଼ାମ୍ ହିଁ କରିବେ, ତୁମେ ସେଥିପାଇଁ ୱରିଡ଼୍ ହୁଅନି। ମ୍ୟାଡ଼ାମ୍ ଆସିକି 4:30-5 ପହଞ୍ଚିବେ, ମୁଁ ଯାଉଛି ଘରୁ ଆଉ ଯାହା ବି କିଛି ଜିନିଷପତ୍ର ନେଇ ଆସେ ହେଲା, ପୁରା ସିଲ୍ ରୁହ, କିଛି ନାହିଁ ଅସୁବିଧା କିଛି ନାହିଁ ହେଲା। ମ୍ୟାଡ଼ାମ୍ ଆସିବେ 15-20 କାମ ସରିବ ହେଲା, କାନ୍ଦନି କାନ୍ଦନି। ଏଇ ଝିଅ ଆଜି କାନ୍ଦୁଛି, ଆଉ କେତେ ଦିନ ପରେ ତୋ ବଚାକୁ ଧରିକି ହସୁଥିବୁ ନା କି ସାର୍, କୁଚୁ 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 ହେଲା। ଆସୁଛି ମ୍ୟାମ୍, ଶୋଇଥା ଟିକେ ହେଲା, ଆସୁଛୁ ଏଠି ତ ଆସିଲୁ ନା। ତ ଆପଣମାନେ ଦେଖିଲେ କି ଆମର ମ୍ୟାଡ଼ାମ୍ ତ ଆଡ଼ମିଟ୍ କରିଦେଇକି ଆସିଲି, ବାକି ଘରକୁ ଆସିଥିଲି ଏଠି ଯାହା ବି କିଛି ବ୍ୟାଗ୍ ପାଇଁ କପଡ଼ା ମପଡ଼ା ନେବାର ଥିଲା ସେଟା ତ ନେଇନଥିଲି, କାରଣ ଯେହେତୁ ମୁଁ ସିଓର ନଥିଲି କି ଆଜି ହେବ ମାନେ ଡେଲିଭରି ହେବ କି ନାହିଁ। ବାକି ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ବି ଆସିନାହାନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଡେଲିଭରି କରିବେ, ବାକି ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆସିଲେ ଯଦି ହୁଏ ତ ଆଜି ହେବ, ନହେଲେ କାଲି କନଫର୍ମ ହେବ, କାରଣ ଏବେ ତାଙ୍କୁ ସେଲାଇନ୍ ମେଲାଇନ୍ ବଗେରା ଦିଆହେଇଛି, ତ ମୁଁ ବି ଜାଣିନାହିଁ, କିନ୍ତୁ ସେଲାଇନ୍ ଦିଆହେଇଛି ମେ ବି ଆଜି ହେଇପାରେ ନଚେତ୍ କାଲି କନଫର୍ମ। ତ ଯାହା ବି ହଉ, ଆଉ ଯାହା ବି ଯେମିତି ଆପଣମାନଙ୍କ ସାମ୍ନାରେ ଆମେ ବ୍ଲଗ୍ ବନାଉଥିଲୁ, ଆଉ ଆପଣମାନେ ମୋତେ ସଙ୍ଗମିତ୍ରାଙ୍କୁ ଦୁଇଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଭଲ ପାଇବା ମଧ୍ୟ ଦେଉଛନ୍ତି, ଆଗକୁ ଭଲ ପାଇବା ଦେବେ। ଆଶା କରୁଛୁ କି ଆମର ଯେଉଁ ଆସିବାକୁ ଯାଉଛି କୁନି ବେବି, ତାକୁ ବି ମଧ୍ୟ ଭଲ ପାଇବା ବହୁତ ସାରା ଦେବେ, ଆଉ ବହୁତ ସାରା ୱିଶେସ୍ ଦେବେ, ଆଉ ଯେମିତି କମେଣ୍ଟ ବକ୍ସ ପୁରା ଫୁଲ୍ କରିଦେବେ ମାନେ ଆଶୀର୍ବାଦ ବ୍ଲେସିଂସରେ। ଆଉ କ'ଣ କହିବି ମୁଁ, ମାନେ ମୁଁ ବର୍ତ୍ତମାନ ସ୍ପିଚଲେସ୍, ମାନେ ଏହାପଟେ ଇସୁକୁ ଦେଖିକି ମାନେ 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 ଦୁଃଖ ଲାଗୁଛି, ବାକି ଏଥିପା କଥା ବି ଖୁସି ଲାଗୁଛି। ଯାହା ବି ହେଉ, ଭଗବାନଙ୍କ ଦେହରୁ ଭଲରେ ହେଇଯାଉ, ଆଉ ଜୀବନର ମାନେ ମୋ ଲାଇଫ୍ର ଯାହା ବି ତ କିଛି ବିତି ଯାଇଛି ସେସବୁ ତ ଆପଣ ଜାଣିଛନ୍ତି, ମୁଁ କ'ଣ କହିବି, ପୁଣି ବେବି ହେଇସାରିଲା ପରେ ଜୀବନ ଆଉ ଗୋଟେ ମୋଡ଼ ଗତିରେ ଚାଲିବ। ତ ଯାହା ବି ହେଉ, ଏବେ ଭଗବାନଙ୍କୁ ସ୍ମରଣ କରିକି ଜୁହାର ହେଇକି ଯିବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି, ଯାହା ଯେମିତି ଛୋଟ ମୋଟ କ୍ଲିପ୍ ଯେତେବେଳେ ଯାହା ମିଳିବ ମୁଁ ପାସ୍ କ୍ୟାମେରା ଅନ୍ କରିଦେବି, ମୁଁ କହିପାରେ କି ନ କହିପାରେ, ବାକି ବ୍ୟାକ୍ଗ୍ରାଉଣ୍ଡରେ ମ୍ୟୁଜିକ୍ ପକାଇ ପକାଇଦେବି, ଆପଣମାନେ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଏଇଟା ତ ଠିକ୍ ଅଛି। ତ ଚାଲନ୍ତୁ, ଆଉ ମ୍ୟାଡ଼ାମଙ୍କର 4:30-5 ଟାଇମିଂ ଦେଇଛନ୍ତି, ଏବେ ଆସିକି ହେଇଗଲାଣି 3:48 ପାଖାପାଖି, ତ ଯିବା ଆଉ ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି, ଦେଖିବା କ'ଣ ହେଉଛି ଆଉ। ସଙ୍ଗମିତ୍ରାକୁ ଓଟି ଭିତରକୁ ନେଇଗଲେଣି,
ତା ଭିତରେ ନେଇକି ଯାହା ବି କିଛି ପ୍ରୋସିଜର୍ ଷ୍ଟାର୍ଟ କଲେଣି, ବାକି ମ୍ୟାଡ଼ାମ୍ ଆଉ 15-20 ମିନିଟ୍ରେ ପହଞ୍ଚିବେ। ତେଣୁ କରିକି ଆପଣ ମେଡ଼ିସିନ୍ ବଗେରା ଦେଇଛନ୍ତି ଲେଖିକି, ସେଇଟାକୁ ମୁଁ ଦେଇଦେଇ ଆସିଲି ମେଡ଼ିସିନ୍ ଷ୍ଟୋର୍ରେ। ସେ କହିଲେ ଅଧଘଣ୍ଟେ ଛାଡ଼ିକି ଆସିବା ପାଇଁ, କାରଣ 70-80 ପାଖାପାଖି ମେଡ଼ିସିନ୍ କ'ଣ ଆସିବ, ଡିସଚାର୍ଜ ହେବା ପର୍ଯ୍ୟନ୍ତ ତ ଦେଖିବା। A few moments later. तो फाइनाली बहुत समय अपेक्षा करे मु वर्तमान माने आई मीन समर जो देवे बापा ही चंदी आउ संगमित्रा मैडम माँ ही चंदी माने केमती मैं कौन कोई बुझी पाने बहुत ही खुशी अच्छी बाकी ଭୁବନେଶ୍ୱର। ତ ମୁଁ ଫାଇନାଲି ଆସିଥିବ ଆପଣ ଜାଣିଥାନ୍ତୁ ଯେ ମୁଁ ବାପା ହେଇଗଲି। ଓକେ, ତ ବାକି ପୁଅ ହେଇଛି କି ଝିଅ ହେଇଛି ସେଇଟା ଆପଣମାନେ ଜାଣିବେ ନା, ସସ୍ପେନ୍ସ ରହିଲା। ତ ଏବେ ତ ପୁରାପୁରି ମୁଁ କିଛି କହିବାକୁ ଚାହୁଁନାହିଁ, ବାସ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଇସୁ ଏବେ ମାନେ ବାହାରି ନାହାନ୍ତି ଓଟିରୁ, ତ ସେ ଆସିଲା ପରେ ମୁଁ ଯେପର୍ଯ୍ୟନ୍ତ ତାଙ୍କୁ ନ ଆସିଛନ୍ତି ବାହାରକୁ, ସେ ପର୍ଯ୍ୟନ୍ତ ମୁଣ୍ଡ ଫୁଟ ପୁରା ଖରାପ ହେଇଗଲାଣି। ଆଉ ମୁଁ ଯାଇକି ସେଠି ବାହାର ବାହାର କହିଦେଲିନି କି ତାଙ୍କୁ ବାହାରକୁ ଆଣୁ, ସିଏ କହିଲେ କି କିଛି ସମୟ ଲାଗିବ, ତାପରେ ଆଣିକି ସେଠି ବେଡ଼୍ରେ ତାଙ୍କର ନିଆହେଇଛି, ଏଠିକି ଆସି ଶୋଇବ। ତ ସେ ଆସିସାରିଲା ପରେ ତାପରେ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଓକେ, ତ ଫାର୍ଷ୍ଟ ଇସ୍ୟୁ ଆସୁଛି, ଓକେ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବେଶୀ କଥା କହୁଛୁ କିଏ କାହାକୁ ଧରୁଛ? ଭାଇ ଭଉଣୀ ପାଠ ପଢିବ ହେଲା, ଏଇ ସାପୁ ଭାଇ ଭଉଣୀ ପାଠ ପଢିବ, ଜଣେ ପିଟିମି ଦୁଇ ଜଣଙ୍କୁ ସଣ୍ଟେଇ ଦେବ। ହଁ ଠିକ ଅଛି। ବାପା କାହିଁକି ଧୁମକିଟା ହେଇଥିଲା ସାର, ତାକୁ ବସ୍ ଅଛି ଏବେ ବାରିପଦା ବସ୍, ଫୋନ୍ ମାରିଦେଉଛି ପଳେଇ ଆସ ଦାଗା। ଆଉ ଖୁସିରେ ମୋ ପାଇଁ ଦୁଇ ହଳ ଡ୍ରେସ୍ ଅର୍ଡ଼ର ହେଇଯାଉ। ଆଖିଟା ଚାପି ଦିଅ,
ଭଲ ଲାଗୁଛି ନା? ଭଲ ଲାଗୁଛି ନା ଟିକେ? ବାପା କାହିଁକି ବାପାକୁ ଏବେ ଗେଲ କରିହବନି, ଇନଫେକ୍ସନ ହେଇଯିବ ଆଉ ବାପାକୁ। ବାପା କାହିଁକି ଘଣ୍ଟରୁ କାହିଁକି ବାବା ଆମ ବାବା କାହିଁକି କିଛି ହେଇଛି କି? ମାମାଙ୍କ ପାଖରେ ଗେଲ ହେଉଛୁ କି? କିଛି ହେଇଛି ବାବା, ବାବା କିଛି ହେଇଛି। ମାସ ମାସ